ତୁମେ ନିର୍ଦ୍ଦେଶକ, ତୁମେ ହିଁ ଦର୍ଶକ, ଖେଳ ମୋ ପାପ ପୁଣ୍ୟର। ନିନ୍ଦା ପ୍ରଶଂସା ମୁଁ ମାଗୁନାହିଁ ପ୍ରଭୁ, କେବଳ ମାଗୁଛି କୃପା ହିଁ ତୁମର। ବର୍ତ୍ତମାନ ହେଉଛି ଏକ ଭାବବିହ୍ୱଳ ସମୟ। ଏ ମୁହୂର୍ତ୍ତରେ ସମସ୍ତେ ଆତ୍ମହରା ହୋଇ ଉଠିଛନ୍ତି। ଏ ମୁହୂର୍ତ୍ତରେ ପ୍ରଭୁ ଗୌରାଙ୍ଗ ତାଙ୍କ ଗ୍ରାମବାସୀ, ତାଙ୍କ କୁଟୁମ୍ବବାସୀ, ତାଙ୍କ ପିତାମାତା ଠାରୁ ନିଜକୁ ବିଦାୟ ଜଣାଇ ଏ ବିଚ୍ଛେଦକୁ ସହ୍ୟ କରିନପାରି ତାଙ୍କ ପିତାମାତା ତାଙ୍କୁ ଅଟକାଇବାକୁ ଚେଷ୍ଟା କରୁଛନ୍ତି। କହୁଛନ୍ତି, ନା ରେ ବାବା ନା, ଆମକୁ ଛାଡ଼ି ତୁ ଯାଆନା। ପ୍ରଭୁ ଗୌରାଙ୍ଗ ତାଙ୍କ ମାଆଙ୍କୁ ବୁଝେଇ ଦେଇ କହୁଛନ୍ତି, ମାଲୋ ମୋତେ ଛାଡ଼େ, ମୋତେ ସେଠି ଆଉ ଗୋଟେ ମା ମୋତେ ଅପେକ୍ଷା କରିଛି ପରା। ହଉଲୋ ବା, ଯିବୁ ଯଦି ଯା, ହେଲେ ବାଟ ଖର୍ଚ୍ଚଟି ମୁଁ ଗାଁବାସୀ ଠାରୁ ମାଗିକି ରଖିଛି, ତାକୁ ନେଇଯା। ଆଉ ବାଟରେ ଭୋକ ଲାଗିଲେ ଖଇ ମୁଠାଏ ପାଟିରେ ପକାଉଥିବୁ, ଆଉ ଏ ବୁଢ଼ାବୁଢ଼ୀକୁ ମନେ ପକାଉଥିବୁ।